ଚାଷ ଜମି ବୋଲି ଚାଷୀଙ୍କ ସମସ୍ୟା ବୁଝିଛନ୍ତି ସାନଖମୁଣ୍ଡିର କଂଗ୍ରେସ ବିଧାୟକ ରମେଶ ଜେନା ସ୍ୱଚ୍ଚ ବୃଷ୍ଟିପାତ ଚଳିତ ବର୍ଷର ଖରିଫ୍ ଫସଲକୁ ପୂରା ଉଜାଡ଼ି ଦେଇଛି ଅନିୟମିତ ଅନିୟମିତ ମୌସୁମୀ ବର୍ଷା ସାଙ୍ଗକୁ ଜଳସେଚନର ଅଭାବ ଫଳରେ ଗଞ୍ଜାମର ବିଭିନ୍ନ ବ୍ଲକ୍ରେ ହେକ୍ଟର ହେକ୍ଟର ଚାଷ ଜମି ପଡ଼ିଆ ପଡ଼ିଥିବା ବେଳେ ଯେଉଁ ଜମିରେ ଲୋକେ ସାମାନ୍ୟ ବର୍ଷା ପରେ ପମ୍ପରେ ପାଣି ମଡ଼େଇ ଧାନ ରୋଇଥିଲେ ତାହା ଏବେ ଫାଟି ଆଁ କରିଛି ଧାନ ଫସଲ ଅଧିକ ପାଣି ଆବଶ୍ୟକ କରୁଥିବା ସମୟରେ ଯଥେଷ୍ଟ ପରିମାଣର ଜଳ ଅଭାବ ଯୋଗୁଁ ଅନେକ ଜମିର ଧାନ ଗଛ ଏବେ ପୋଡ଼ିଗଲାଣି ଏହାକୁ ନେଇ ଗଞ୍ଜାମର କେତେକ ବ୍ଲକରେ ବିଜେପି ଚାଷୀଙ୍କୁ କ୍ଷତି ପ୍ରଦାନ ନିମନ୍ତେ ବ୍ଲକ୍ ଘେରାଉ କରୁଥିବା ବେଳେ ଦୁଇ ଦିନ ହେଲା କଂଗ୍ରେସ ସଭାପତିଙ୍କ ନିର୍ଦ୍ଦେଶରେ କଂଗ୍ରେସର କିଷାନ ସେଦାର ସଭାପତି ଅଭୟ ପଟ୍ଟନାୟକ ଏବଂ ସାନଖମୁଣ୍ଡି ବିଧାୟକ ରମେଶ ଜେନା ବ୍ଲକ୍ରୁ ବ୍ଲକ୍କୁ ବୁଲି କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟୁଛନ୍ତି ଜଳସେଚନର ଅଭାବ ଯୋଗୁଁ ଧରାକୋଡ଼ ବ୍ଲକର ଅନେକ ଜମିର ଧାନ ଫସଲ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି ଯେଉଁ କେତେକ ସ୍ଥାନରେ ମଧ୍ୟ ଧାନ ଗଛ ରହିଛି ସମ୍ପୂର୍ଣ୍ଣ ରୂପେ ଦେଖିପାରୁଥିବେ ସେ ଧାନ ତଳି ସମ୍ପୂର୍ଣ୍ଣ ରୂପେ ପୋଡ଼ିଯାଇଛି ତେଣୁ ସିଧାସଳଖ ଆମେ ଆଲୋଚନା କରିବା ଆମ ଗହଣରେ ଅଛନ୍ତି ବିଧାୟକ ସାର୍ ଯିଏକି ବର୍ତ୍ତମାନ ଆଜି ଦିନ ତମାମ ବିଭିନ୍ନ ଅଞ୍ଚଳ ଯେଉଁ ରହିଛି ସେ ଅଞ୍ଚଳର

দুইদিন হ'ল গঞ্জাম গছ আ বিভিন্ন জাগা বুনি মিছি দেখুছু যে য' জাগে মৰুড়ী সমস্যা হৈছি চাছী হতাশ অতি তাৰপৰা আমি সবু জাগা বুি বুনি অনুধান কৰিছোঁ প্ৰত্যেক চাছী পাখে মিছুচু যে আমি কলেক্টৰ এই উপৰি অৱগত কৰবু আ বিধানসভাৰে এই প্ৰস্তাৱটি ৰখিব কিন্তু চাছীমানকৰ ক্ষতি এবং সে একর পিছা পঁচিশ হাজার টঙ্কা দেওয়াপা দাবি জনাই যদি পাঁড় সুবিধা আছে সেটি ধান ফসল হয়েছি আমি কৌন যে সবুজ জলসেচন হয়ে নি এবং সবুজ মরু অগা জলসেচন হয়েছে সেইগুড়ি জায়গা সম্পূর্ণভাবে মরি আপন দেখে এইপরি এইপর পরিস্থিতি প্রত্যেক জায়গায় পরিস্থিতি চাষী মুন্ড উপরে হাত দিয়ে বসছেন কিন্তু সরকার এই জিনিস যা ধ্যান দে ମରୁଡ଼ି ହୋଇଛି ଯେଉଁଠି ଯେଉଁଠି ଫସଲ ହେଇଛି ସେ ଜାଗାରେ ଧ୍ୟାନ ଦେଉଛନ୍ତି ଆମେ କହିବାର କଥା ଯେ ଆମେ ନିଜେ ବୁଲି ଅନୁଧ୍ୟାନ କରୁଛୁ ଚାଷୀଙ୍କୁ ମିଶୁଛୁ ଆପଣଙ୍କର ମାଧ୍ୟମରେ ପୁରା ଆମେ ଦୁନିଆକୁ ଦେଖାଇବାକୁ ଚାହୁଁଛୁ ଯେ ଏଇ ପରିସ୍ଥିତି ହେଇଛି ସେଥିପାଇଁ ଜଳସେଚନର ସୁବିଧା କରାଯାଉ ଚାଷୀମାନଙ୍କର ଯେଉଁ ଏବେ ଫସଲ କ୍ଷତି ହେଇଛି ଏକର ପିଛା ପଚିଶ ହଜାର ଟଙ୍କା ଅନୁଦାନ ଦିଆଯାଉ ବଡ଼ ଦୁର୍ଭାଗ୍ୟର କଥା ଚାଷୀଙ୍କର ଏପରି ଦୁସ୍ଥିତ ସମୟରେ जिला प्रशासन र तत्परता नै कृषि विभाग र अधिकारी मे कसै गोटि अञ्चल आम देखल कि गोटि अञ्चलको आसिना स्वल्प बृष्टिपत जलसेचन अभावहरू पाखापाइसट ब्लके षि प्रतिशत रु अधिक फसल नष्टि जहाँ आम अनुभव गरुछु चासी म सहित आलोचना कि ये बाव स्थिति परीक्षा कथा कि बाव स्थिति दक्षिण ଅନୁଧ୍ୟାନ କରିବା କଥା ଜିଲ୍ଲା ପ୍ରଶାସନ ସରକାରଙ୍କ ନିର୍ଦ୍ଦେଶକ୍ରମେ ସରକାର ଗୋଟିଏ ପଟେ ନିରବଦଷ୍ଟା ଆଉ ଗୋଟିଏ ପଟେ ପ୍ରଶାସନ ନିରବ ଏହି ପରିସ୍ଥିତିରେ ଦାୟିତ୍ୱ ସମ୍ପନ୍ନ ଭାବରେ କଂଗ୍ରେସ ଦଳ ଏବଂ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ସଭାପତି ସାନଖେମୁଣ୍ଡିର ମାନ୍ୟବର ବିଧାୟକ ରମେଶ ବାବୁଙ୍କ ନେତୃତ୍ୱରେ ଏବଂ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରଦ ପଟ୍ଟନାୟକଙ୍କ ପରାମର୍ଶ ଅନୁଯାୟୀ ଆମର ଗୋଟିଏ କଂଗ୍ରେସ କୃଷକ ସେଲ୍ର ଗୋଟିଏ ଟିମ୍ ଆମେ ଦୁଇ ଦିନ ଧରି ବୁଲୁଛୁ ନିଶ୍ଚିତ ରୂପେ ଯେଉଁ ଶୁଣୁଥିଲେ ବର୍ତ୍ତମାନ ଏଇଭଳିଆ ସ୍ଥିତିରେ ସରକାର କେତେ ଦୂର ଆଗବର ହେଉଛନ୍ତି ଏବଂ ଚାଷୀଙ୍କର ଯେଉଁ ସମସ୍ୟା ରହିଛି ଯେଉଁ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି ତାକୁ ଆକଳନ କରି ଚାଷୀମାନଙ୍କୁ କେଉଁ ପ୍ରକାର କ୍ଷୟକ୍ଷତି ଭରଣ କରିଛନ୍ତି ତାହା କେବଳ ସମୟ କହିବ ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼ କନକ ନ୍ୟୁଜ୍